Hi, hello, welcome back to my new YouTube channel. And ଏଟା ଆମେ ପୁରୀ ଯାଇଥିଲୁ ସୋ ସେଇ ଦିନର ଭିଡ଼ିଓ ଆଉ କିନ୍ତୁ ମୁଁ ସେଟା ପୋଷ୍ଟ କରିପାରିନଥିଲି ଏବେ ପୋଷ୍ଟ କରୁଛି ଆଉ ଦେଖିପାରୁଥିବେ ଆମେ ଏଇ ସାଙ୍ଗମାନେ ସବୁ ମିଶିକି ଯାଇଥିଲୁ ଆଉ ସେଠି ଆମେ ଢେର ସାରା ମଜା କଲୁ ମସ୍ତି କଲୁ ବୁଲାବୁଲି ବି କଲୁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଦେଖିଲେ ଜାଣିପାରିବେ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ସୋ ଟିକେ ଲାଷ୍ଟ ଯାକେ ଦେଖନ୍ତୁ ମତେ ବି ସେଠି ସିଟ୍ ମିଳିନଥିଲା ମୁଁ ସେଠି ତଳେ ବସିକି ବୁଟ ଚୁବଉଥିଲି ସେଇ ଟାଇମରେ ମୋର ଗୋଟେ ସାଙ୍ଗ ଏମାନଙ୍କ ଭିତରେ କିଏ ଗୋଟେ ଭିଡ଼ିଓ ବନେଇ ଦେଇଛି ମୁଁ ଜାଣିପାରିନଥିଲି ଆଉ ଏପଟେ ଲାଡଲୁ ବି ଆମର ବସି ବସି ସେ ଏକୁଟିଆ ତାକୁ ଗୋଟେ ସିଟ୍ ମିଳିଯାଇଥିଲା ସେ ବସିକି ସେ ତାର ଏକା ବସିଛି ବୋଲି ତାକୁ ଭଲ ଲାଗୁଛି କାହିଁକିନା ଆମେ ସବୁ ଛିଡା ହେଇଛୁ ତା ପାଖରେ କେହି ନାହାନ୍ତି ସେ ତାର ଏକୁଟିଆ ବସିଛି ମନ ଦୁଃଖରେ ବସିକି ସେ ତାର ଗୋଟେ କଣ ଭାବୁଛି ଆଉ ଫାଇନାଲି ଆମକୁ ୱେଟ୍ କଲା ପରେ ସିଟ୍ ମିଳିଯାଇଥିଲା ସିଟ୍ ମିଳିଲା ପରେ ଏମାନଙ୍କର ମଜା ମସ୍ତି ସବୁ ରାସ୍ତା ସାରା ଚାଲିଛି ମୁଁ ମୋର ଏଠି ବସିକି ଖାଲି ସେମାନଙ୍କର ମଜା ନଉଛି ହସୁଛି ସେ ତାଙ୍କର ଗୋଟେ ଚଲେଇଛନ୍ତି ଆଉ ଯେହେତୁ ଆମେ ସକାଳୁ ସକାଳୁ ବାହାରିକି ପଳେଇ ଆସିଥିଲୁ ସେମିତି ବେଶୀ ଖାଇ ନଥିଲୁ ସो ଆମକୁ ଭୋକ ଲାଗିଥିଲା ତ ଆମେ ସେଠି ବସିକି କଦଳୀ ଖାଉଥିଲୁ ଆଉ ଆମ କଦଳୀ ଖାଇବା ଦେଖିକି ସେଠି ଆମ ପାଖ ପାସେଞ୍ଜର ଗୋଟେ ସମସ୍ତେ ବସିକି ହସୁଥିଲେ ତ ଆମର ସେ କ'ଣ ଯାଉଛି ସେ ହସନ୍ତୁ ଯାହା କରନ୍ତୁ ଆମର ସେଥିରେ କିଛି ଯାଆସ ନାହିଁ ଆମେ ଆମର ଖାଇବି ବିନ୍ଦାସ ଦେନ୍ ଆମେ କିଛି ଟାଇମ୍ ଜର୍ଣ୍ଣି କଲା ପରେ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ ଟ୍ରେନ୍ ବହୁତ ଲେଟ୍ ଥିଲା କାହିଁକିନା ବର୍ଷା ହେଉଥିଲା ଲୋକେସନ୍ ମାନେ ଭିଉ ଦେଖିକି ବି ଜାଣିପାରୁଥିବେ ବହୁତ ଜୋରରେ ବର୍ଷା ହେଉଥିଲା ତ ଆମେ ଫାଇନାଲି ପହଞ୍ଚିଲୁ ପହଞ୍ଚିକି ଡାଇରେକ୍ଟ ଖାଇବା ପାଇଁ ପଡ଼ିଲୁ ଭୋକ ଏତେ ଜୋରରେ ଆମେ ଫାଷ୍ଟ ଗଲୁ ଖାଇବା ପାଇଁ ଦେନ୍ ଖାଇସାରିକି ଆମେ ଚାଲିଲୁ ସି ବିଚ୍ ସହନା ସହନା ଟିକେ ହାଏ ହାଏ ଗାଇସ୍ ପୁନି ଆମେ ଆସିଲା ପରଠୁ ବର୍ଷା ବହୁତ ଜୋରେ ଲାଗି ରହିଥିଲା ତ ଆମେ ବି ଭାବୁଥିଲୁ ବାସ୍ ଆସିକି ବୋଧେ ଆମେ ମଜାମସ୍ତି କରିପାରିବୁନି ଏନ୍ଜୟ କରିପାରିବୁନି କାରଣ ଦେଖିପାରୁଥିବେ କ୍ଲାଇମେଟ୍ କେମିତି କ'ଣ ଅଛି ଆଉ ସେମିତିକି ଷ୍ଟ୍ରିକ୍ଟଲି ପୁରା ମନା ଥିଲା କି ପାଣି ବେଶୀ ଭିତରକୁ ଯିବା ପାଇଁ ସୋ ଏଠି ଲାଡଲୁ ସେ ତାର ବସିକି କ'ଣ ଗୋଟେ ବାଲି ଘର ବନଉଛି ଯେ ତାର ତା ହିସାବରେ ସେ ତାର ଖେଳୁଛି ଆଉ ଆମେ ଏଠି କିନ୍ତୁ ମୁଁ ମୋର କାହାକୁ ଡରିବାର ନାହିଁ ମୁଁ ମୋର ଚାଲିଛି ସମସ୍ତେ ରହିଗଲେ ମୁଁ ମୋର ଚାଲିଲି ପାଣି ଭିତରକୁ ମୋ ପଛେ ପଛେ ଦେଖିକି ଏମାନେ ଦୁଇ ଜଣ ବି ଚାଲିଲେ ଓହୋ ଇଏ ମ୍ୟାଡ଼ାମ୍ ଆମର କ୍ୟାମେରା ଧରିକି ପଛରେ ବସିଛନ୍ତି କିନ୍ତୁ ସେ ଆସିବାର ନାହିଁ ଏଠି ମୁଁ କେତେ ଖୁସିରେ ମୋ ନିଜ ନାଁଟା ଲେଖିଥିଲି ବାଲିରେ କିନ୍ତୁ କ'ଣ ହବ ଲହଡ଼ି ଆସିକି ସବୁ ମୋର ଲିଭେଇ ଦେଇକି ପଳେଇଲା ଛାଡ଼ କ'ଣ କରିବା ଆଉ ରୁମ୍କୁ ଆସି ଫ୍ରେଶ୍ ହେଇ ଆମେ ଫାଇନାଲି ମନ୍ଦିର ବାହାରିଥିଲୁ ଆଉ ଏମାନଙ୍କୁ ଦେଖନ୍ତୁ ପୁରା ଭକ୍ତ ପାଦରୁ ଜୋତା ଫୋତା ଖୋଲି ସମସ୍ତେ ବାହାରିଛନ୍ତି ଆଉ ଆମେ ଯେହେତୁ ପୁରା ମନ୍ଦିର ପାଖରେ ରହୁଥିଲୁ ଆମ ରୁମ୍ ସାମ୍ନାକୁ ମନ୍ଦିର ଦେଖାଯାଉଥିଲା ଏଠି ଆପଣମାନେ ବି ଦେଖିପାରୁଥିବେ ଏବେ ଆମେ ଚାଲିଲୁ ଜଗା ଦର୍ଶନ ପାଇଁ ଜୟ ଜଗନ୍ନାଥ ହେ ଜଗା ଜୀବନର ତୋ ଚକ୍ଷିରେ ଛିଡ଼ା ହେଇ ତୋ ପାଖକୁ ଆସିଥିଲି ଟିକେ ଖୁସି ମାଗିବା ପାଇଁ ହେଲେ ତୋତେ ଦେଖିକି ସବୁ ଦୁଃଖ କୁଆଡ଼େ ଭୁଲିଗଲି ଜୟ ଜଗନ୍ନାଥ ଫାଇନାଲି ଆମେ ମନ୍ଦିରରୁ ପଳେଇ ଆସି ଏବେ ଡିନର କରିବା ପାଇଁ ଯାଇଥିଲୁ ଆଉ ଏଠି ଗୋଟେ ଜାଗାରେ ଡିନର କଲୁ ଆଉ ତାପରେ ରୁମ୍କୁ ଗଲୁ ଡାଇରେକ୍ଟ ରୁମ୍କୁ ଯାଇ ଟିକେ ରେଷ୍ଟ ନେଲା ପରେ ତାପରେ କାଲିର ଭିଡ଼ିଓ ଦେଖିବା ଆଉ ତ ଫାଇନାଲି ଆମେ ପୁଣି ଥରେ ଚାଲିଲୁ ସି ବିଚ୍ ବୁଲାବୁଲି କରିବା ପାଇଁ କାହିଁକିନା କାଲି ବର୍ଷା ଲାଗି ଭଲରେ ବୁଲି ନଥିଲୁ ଆଜି ଚାଲିଲୁ ଟାଟା କରିଦେବି ସୋ ଫାଷ୍ଟ ଦିନ ବହୁତ ଜୋରେ ବର୍ଷା ହଉଥିଲା ସୋ ଆମେ ଭଲରେ ଏନ୍ଜୟ କରିପାରିଲୁନି ଆଜି ଆଉ ଥରେ ଭଲ ଭାବରେ ଏନ୍ଜୟ କରିବୁ ମସ୍ତି କରିବୁ ଏବେ ଚାଲିଲ ଆଉ ଏଠି ମତେ କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଥିଲା କି ଦେଖିନି ସେଇଟା ମୁଁ ସେଇଥିପାଇଁ ଭିଡ଼ିଓରେ ଆଡ୍ କଲି ଆପଣମାନେ ବି ଦେଖିପାରୁଥିବେ କି ଏମାନେ କ'ଣ ସେ ଗୋଟେ ତାଙ୍କର କ'ଣ ଥିଲା ବୋଧେ ମେ ବି ଆସିକି ସେ ସମୁଦ୍ରକୁ ପୂଜା କରୁଥିଲେ ସୋ ମତେ ଟିକେ ଭଲ ଲାଗିଥିଲା ଇଣ୍ଟରେଷ୍ଟିଂ ଲାଗିଥିଲା ସୋ ମୁଁ ଏଟାକୁ ଭିଡ଼ିଓରେ ଆଣିଥିଲି ଆଉ
Gala. Gala sudah. सी बीच रू खेला बेले बहुत जोर भोक लगी सो मो नजर से गोटे मेमोर करता मुझे गोटे पास्ता नहीं आसती जोटा कि बहुत टेस्टी थी आ फास्ट आम से खाइलु खाई गलु गाधे गाधे फ्रेश हाँपाई गाधे मंदिर जीव बोली आ फाइनाली आम पुणी थे जगह दर्शन पलि आसलु जेहेतु अच्छु पुरी सो मन भरुनी जिते थर भी दर्शन करने गले मन भरुनी तो आम मैंने पुणी थे जाइलु दर्शन करने मारिबा तारिबा सब तुम हाथ रे प्रभु जहा इच्छा ताहा कर बास मो पाई का आखिर लुह न झरु बास एतिकी करुणा कर जय जगन्नाथ आमे फाइनाली मंदिर रो आसी एठी गोटे जगह खाया बसलु पूरा एटा कौन अरुआ खाଇବା थिला एठी बसी फास्ट खाइथिलु तापरे रूम को जाइथिलु आ मंदिर आसला परे झीर साड़ी पिंधि खुशी देख टिके समस्या कौन कहूची तमे साड़ी पिंधि तुमके लागु जी फास्ट को आ एटा पुरी रे हमर लास्ट नाइट थिला सो भाबिलु कि जाइकी सी बीच आड़ा टिके बुलिकी पळे आसीबु आ घर रूम रे बसिकी कोन करथांतो से टिके चललो कहली चला आदरे बुला बुली करी पळे आसीबो स्टीम स्टीम देटा एठी किए कौन कौठी बिजी लांडो आमर खाली बाली घर कर बिजी से सका बाली घर संध्यारे बाली घर एत खाली बाली घर बाली घर बाली घर सो एतिकी थिला आमर पुरी रे जर्नी आमे बहुत सारा एंजॉय कले मजा मस्ती कला सकाळे घर को बाहर आम आसिक स्टेशन पहुँचे मैडम किंतु तांकर एठी बसिकी से तांकर टाइम पास चलेचंती आ किसी काम धंदा नहीं टाइम पास कर केंदे लागिला पुरी बुली आसी केंदे लागिला कोठी पुरी बुली आसी भल लागिला मते केंदे भल लागिलानी मते केंदे भल लागिलानी मते आहुरी रहया को इच्छा थिला पुन्नी मते आहुरी रहया इच्छा थिला आज दिन रहना थांदे चलो फेर जा केते उड़ानी मोरा गई तू जाऊ दे इटाने कौन करियो अरे खेल एंड फाइनली आमे बुला बुली सारी एबे घर को बाहरलु आ जदी आम वीडियो टी भल लागथाय देन लाइक करिवे चैनल को टिके सब्सक्राइब कर देबे आ